ଆଜି ରକ୍ଷାବନ୍ଧନ ଗମା ପର୍ବରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଗମ୍ହା ପର୍ବ, ବଳଦେବଙ୍କ ଜନ୍ମଦିନ, ଗୋମାତାଙ୍କ ଜନ୍ମଦିନ। ଆଜି ଗୋଟେ ବଡ଼ ପର୍ବ। ଭଉଣୀମାନେ ବି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଯାହାକି ରକ୍ଷାବନ୍ଧନ। ମୁଁ ଆଜି ପଚାରୁଛି ଯେ ଯେଉଁ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧେ, ଆନ୍ତରିକ ସ୍ନେହ ଅନୁଭୂତିରେ ନା ଭାଇର ରକ୍ଷା ନିମନ୍ତେ ନା ନିଜର ପାଉଣା ନିମନ୍ତେ, କେଉଁ ମନରେ ଅଭିଳାଷ ନେଇକି ସେ ଭାଇଟି ହାତରେ ରାକ୍ଷୀ ବାନ୍ଧେ, ତାହା ଓଡ଼ିଶାବାସୀ ଜାଣନ୍ତି। ଓଡ଼ିଶାବାସୀ ବି କହିବେ। ନାନା ମୁନିଙ୍କର ନାନା ମତ, କେତେ ପୌରାଣିକ କଥା ଆଣିକି ପକେଇବେ, କେତେ ବୈଜ୍ଞାନିକ ମତ ଦେବେ, ତାହା ମୁଁ କହିପାରୁନାହିଁ। କିନ୍ତୁ ମୋ କହିବାର ଅର୍ଥ ହେଉଛି, ଯଦି ଭାଇଟିକୁ ଭଲରେ ରଖିବାକୁ ଯିବ, ଯେ ଭଉଣୀ ରାକ୍ଷୀ ବାନ୍ଧିଦେଲେ ଭାଇ ଭଲରେ ରହିବ, ତାହେଲେ ପାଉଣା କ'ଣ ଦରକାର? କୌଣସି ପାଉଣା ତାର ଦରକାର ନାହିଁ। ଭଉଣୀର ଆଶୀର୍ବାଦ ଭାଇ ଉପରେ ରହିବ। ଭାଇଟି ଯଦି ଭଉଣୀକି ଭଲ ପାଇବା ଥିବ, ତା ରାକ୍ଷୀ ବନ୍ଧନରୁ ଭାଇଟି କିଛି ବିପଦରୁ ମୁକ୍ତି ପାଇବ, ତାହେଲେ ତାକୁ ବି ସେ ପାଉଣା ଦେବନି। ଆଉ ପାଉଣା ତ ଦିଆହେଲେ ଅଦଳ ବଦଳ ହେଇଗଲେ ଆଉ କିଏ କାହାକୁ କ'ଣ ପାଇଁ ସାହାଯ୍ୟ ହେବ ବା ସହାୟ ହେବ, ବା ତାଙ୍କର ଯେଉଁ ସୌଭାଗ୍ୟକୁ ସେ ନିଜେ ନିଜେ ବଜାୟ ରଖିବେ। ଆଗ କାଳରେ ଭାଇ ହାତରେ କେହି ଭଉଣୀ ରାକ୍ଷୀ ବାନ୍ଧୁ ନଥିଲେ, କିନ୍ତୁ ସେ ଭାଇମାନେ ବହୁତ ଭଲ ଥିଲେ, ଭାରି ସ୍ନେହୀ ଥିଲେ, ଆଦରପୂର୍ଣ୍ଣ ଥିଲା। ଭଉଣୀମାନଙ୍କର ଦରକାର ପଡ଼ିଲେ ତାଙ୍କର ଯେଉଁ ଚାଳ ଛପର ଥିଲା, ଭାଇମାନେ ବି ଯାଇକି ଛେଇ ଦେଉଥିଲେ। ବର୍ତ୍ତମାନ ଯୁଗରେ ଯେଉଁ ଭାଇ ଆଉ ଭଉଣୀଙ୍କର ସମ୍ପର୍କ ଆପଣମାନେ ଓଡ଼ିଶାବାସୀ ବି ଜାଣିଛନ୍ତି। ତାକୁ ଆଉ ମୁଁ ଅଧିକା କ'ଣ କହିବି? ଆମେ ତ ଆଉ ସେଭଳିଆ ହେଇପାରିବାନି। ଗୋଟିଏ ଭଉଣୀର ଯଦି ଗୋଟିଏ ଭାଇ ଥିବ, କି 5ଟା ଭଉଣୀର ଯଦି ବି ଗୋଟିଏ ଭାଇ ଥିବ, ଭାଇ ହେଉଛି ଗୋଟିଏ। କିନ୍ତୁ ଏବେ ଯେଉଁ ରକ୍ଷାବନ୍ଧନ ଚାଲିଛି, ଏବେ ଧରମ ଭାଇ ହେଲେଣି 5-10ଟା। ତା ମାନେ କି ରକ୍ଷାବନ୍ଧନ କ'ଣ? ୟାକୁ କ'ଣ ରକ୍ଷାବନ୍ଧନ କୁହାଯାଏ? ଭିଣେଇ ହାତର ରାକ୍ଷୀ ବାନ୍ଧିମୁ, ଧରମ ଭାଇ ହାତର ରାକ୍ଷୀ ବାନ୍ଧିମୁ, ତାହେଲେ ସବୁ ହେଉଛି ଅର୍ଥର ଲୋଭ। ଯଦି ପ୍ରକୃତରେ ସ୍ନେହ ଭାବ ମମତାମୟୀ ଭଉଣୀ ହୋଇଥିବ ବା ଭାଇ ହୋଇଥିବ, ସିଏ ତା ପାଖରେ କିଛି ପାଉଣା ନାହିଁ। ଗୋଟିଏ ଗରିବ, ଚୁଲି ଜଳୁନି, ସେ ଭଉଣୀଟି କ'ଣ ଦବ? ତାହେଲେ ସେ ଭଉଣୀଟି ଆଉ ଭାଇ ହାତ ରାକ୍ଷୀ ବାନ୍ଧିବନି, ଅନ୍ୟ ଗୋଟେ ଧରମ ଭାଇ କରିବ, ଯେ କି ପାଉଣା ତାର ଦରକାର। ସେଥିପାଇଁ ମୁଁ ଓଡ଼ିଶାର ଭଉଣୀ ଓ ଭାଇମାନଙ୍କୁ କହୁଛି କି, ମୋ କଥା କିଏ ଶୁଣନ୍ତୁ ନ ଶୁଣନ୍ତୁ, ସେଇଟା କଥା ନୁହେଁ। ମୋ କହିବା କଥା, ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ରାକ୍ଷୀ ଭଉଣୀ କ'ଣ କୁହେ? ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ମାନ ମାନେ କ'ଣ ଟଙ୍କା ପଇସା ଦେଇକି ମାନ ରଖିବ? ନା ଭାଇ, ତୁ ଏ ଗରିବ କୁଟୀର ଭଉଣୀ ଦୁଆରେ ଯାଇକି ପହଞ୍ଚିବୁ, ସ୍ନେହ ଆଦର ଆଶୀର୍ବାଦ ଟିକେ ଦେବୁ। ଭଉଣୀକି ଯେତେବେଳେ ବାହା କରିଦିଅନ୍ତି ଭାଇମାନେ, ତାଙ୍କର ଅଳି ମୋ ଭଉଣୀ ଭାଇ ଯାଇକି ମୋ ଘରେ ଦ୍ୱିତୀୟାରେ ହେଉ, ଅଷ୍ଟମୀରେ ହେଉ, ରଜରେ ହେଉ, ମୋ ଦୁଃଖରେ ହେଉ, ମୋ ସୁଖରେ ମୋ ଭାଇ ପହଞ୍ଚିଗଲେ କିଏ ଆସିଛି? ନା ମୋ ଭାଇ ଆସିଛି। କିନ୍ତୁ ଯେମିତି ରକ୍ଷାବନ୍ଧନ ଦିନ ଭଉଣୀମାନେ କୁଆଡ଼େ କୁଦି ପଡ଼ିକି ପଳେଇ ଆସୁଛନ୍ତି, ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିମି। ଇଏ କ'ଣ? ଶାଶୁ ଶ୍ୱଶୁର ଖାଆନ୍ତୁ ନ ଖାଆନ୍ତୁ ପିଅନ୍ତୁ, ଭଉଣୀମାନେ କୁଆଡ଼େ ରାତି ପହରୁ ଉଠି ତା ପର ଦିନରୁ ରାକ୍ଷୀ ଆଣି ରେଡ଼ି ବାପ ଘରକୁ ଯିବୁ। ଏ ଧନ୍ଦା ତ ଆଗରୁ ନଥିଲା, ଇଏ କଥା ତ ଆଗରୁ ନଥିଲା। ବର୍ତ୍ତମାନ ଯେତେ ସମୟର ପରିବର୍ତ୍ତନ କରୁଛ, ସେତେ ଭଉଣୀ ଜଳାପୋଡ଼ାରେ ଯାଉଛନ୍ତି, ସେତେ ଭାଇମାନେ ଭଉଣୀ ଉପରୁ ବିଷାକ୍ତ ପାଲଟି ଯାଉଛି। ଆମେ ତା ନକରି, ଆମେ ଯଦି ଭାଇ ଦୂରରେ ଅଛନ୍ତି, ଆମେ ଠାକୁରଙ୍କ ପାଖରେ ଯଦି ଗୋଟେ ରାକ୍ଷୀ ଥୋଇ ଦେଇକି ଆମେ ଜୁହାର ହେବା, ମୋ ଭାଇ ଯେଉଁଠି ଅଛି ଭଲରେ ଥାଉ,
हे ଠାକୁର ତୁମେ ମୋ ଭାଇକି ରକ୍ଷା କର, ଯେମିତି ସବୁଦିନେ ବଞ୍ଚିଥିଲା ପର୍ଯ୍ୟନ୍ତେ ମୁଁ ତାଙ୍କର ଭାଇ ହେଇପାରିବି, ମୁଁ ତାର ଭଉଣୀ ହେଇପାରିବି, ସିଏ ମୋର ଭାଇ ହେଇପାରିବ। ଆମେ କ'ଣ ଠାକୁର ପାଖରେ କହିଲେ ହେବନି? ଆଜି ବା ବଳଦେବଙ୍କ ଜନ୍ମ, ଆମେ ବଳଦେବ ପାଖରେ କ'ଣ ଜଣେଇଲେ ସେ ଆମ ଦୁଃଖ ଶୁଣିବେନି? ଯଦି ପାଖରେ ଭାଇଟିଏ ଅଛି ଆମେ ଯିବା, ତାଙ୍କୁ ସ୍ନେହ ଆଦରରେ ରାକ୍ଷୀ ବାନ୍ଧିବା। ଯଦି ତାଙ୍କର ଶ୍ରଦ୍ଧାପୂର୍ଣ୍ଣ ହିସାବର ଶାଢ଼ୀ ଖଣ୍ଡେ ଦିଅନ୍ତୁ ତ ପଇସାଟେ ଦିଅନ୍ତୁ, ମୋଟେ ନ ଦିଅନ୍ତୁ, ଆମେ ତାଙ୍କୁ ମିଠା ଖୋଇଲେ, ତାଙ୍କ ପାଟି ମିଠା କଲେ, ସିଏ ଆମକୁ ସବୁଦିନେ ମିଠା ମିଠା କଥା କହିବେ, ମିଠା ମିଠା ବଚନ କହିବେ, ମିଠା ମିଠା ସ୍ୱରରେ ଆମ ପାଖରେ ଯାଇକି ପହଞ୍ଚିବେ। ସେଇ ଆମର ଧନ। ସେଟା ବଡ଼ କଥା ନୁହେଁ। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧେନି, ମୁଁ ଜାଣିନଥିଲି, ମୋ ବେଳର ନଥିଲା। ମୁଁ ସେଥିପାଇଁ କହୁଛି ବୋଲି ଆପଣମାନେ ଭାବିବେନି। କିନ୍ତୁ ଆଗରେ ଯେଉଁ ଭାଇଙ୍କର ସ୍ନେହ, ଭଉଣୀଙ୍କର ସ୍ନେହ, ଆଉ ସିଏ ଯେଉଁ ବୟସର ରହିଯାଉଥିଲେ 70, 80, 100 ପର୍ଯ୍ୟନ୍ତ, ଏବେ ଯେଉଁ ହାତଟିର ଭଉଣୀ ରାକ୍ଷୀ ବାନ୍ଧି ଦେଉଛି ସେଇ ହାତ ଆଗେ କଟିଯାଉଛି। ତାହେଲେ ଭଉଣୀ କ'ଣ ଏତେ ସ୍ନେହପୂର୍ଣ୍ଣ ରାକ୍ଷୀ ବାନ୍ଧୁଛି? ସେ ସ୍ନେହଟା ରାକ୍ଷୀର ନଥାଏ, ସେ ସ୍ନେହ ଥାଏ ମନ ଭିତରେ। ଠାକୁରଙ୍କର ପାଇଁ ଭକ୍ତି ଥାଏ ଅନ୍ତର ଭିତରେ। ଆଉ ଯଦି ଆମେ ସେ ଠାକୁର ପୂଜା କରିବା, ଫୁଲ ତୋଡ଼ା ଧରିକି ଏକବାଟି ମେଞ୍ଚେ ଫଳ ଆମେ ଆଣିଛୁ, ସେ ଗରିବଟି ଆଣିନେଇ। ମୁଁ ରାକ୍ଷୀ, ବଡ଼ ରାକ୍ଷୀ ଆଣିଛି, ମୁଁ କାରରେ ଆସିକି ମୋ ଭାଇକି ରାକ୍ଷୀ ବାନ୍ଧିକି ଯାଉଛି, ତାର ନାହିଁ। ଆମେ ସେ ଦେଖେଇ ହେବା ଯେତେ ଦିନ, ଆଜି କଳୁ କାଳୁସରେ ବୁଡ଼ିଯିବା ସେତେ ଦିନ। କେହି କାହାକୁ ମାରୁନାହାନ୍ତି, ଆମେ ହିଁ ନିଜେ ନିଜେ ମରୁଛନ୍ତି। କିନ୍ତୁ ଦୁନିଆ ଜାଣୁଛି ସେ ତାକୁ ମାରୁଛି, ଏ ତାକୁ ମାରୁଛି। ମାରିଲା ଲୋକ ଜଣେ, ବଞ୍ଚେଇଲା ଲୋକ ଜଣେ। ତାର ନିର୍ଦ୍ଦେଶ ନହେଲେ କେହି ମାରିପାରିବେନି, କେହି ବଞ୍ଚେଇ ପାରିବେନି, କେହି ଗୋଟେ ଜନ୍ମ ବି ଦେଇପାରିବେନି। କିନ୍ତୁ ଆମେ ଯେଉଁ ନରହନ୍ତା ଏବେ ହେଇଛନ୍ତି, ଆମେ ଗୋଟେ ଜୀବଦାନ ଦେଇପାରୁନାହାନ୍ତି, କିନ୍ତୁ ଶହ ଶହ ଲୋକଙ୍କୁ ମାରି ଦେଉଛନ୍ତି। ବର୍ତ୍ତମାନ ଅର୍ଥ ପାଇଁ ପାଗଳ, ସେ ରାକ୍ଷୀ ବନ୍ଧା ହଉ ଯାହା ହଉ, ବର୍ତ୍ତମାନ ଅର୍ଥ ଉପାର୍ଜନ କରିବା ପାଇଁ ଏମିତି ହେଇଗଲେ ଯେ ନାରୀ ଆଉ ଘରେ ରହିବାକୁ ବି ଚିନ୍ତା କରୁନାହାନ୍ତି। ବାହାରକୁ ଗଲ କିଛି ନାହିଁ, ନିଜ ନିଜ ବସ୍ତ୍ର ଘୋଡ଼େଇ ହେଇକି ଚାଲିବ, ତମେ ଜଣେ ମଣିଷ ବୋଲି ବି କେହି ଜାଣିପାରିବେନି, ଗୋଟେ କଣ୍ଢେଇ ଆସୁଛି ବୋଲି ଲୋକ ଦେଖିବେ। କିନ୍ତୁ ମୁଁ ଏତିକି କହୁଛି, ଆଜି ରକ୍ଷାବନ୍ଧନରେ ଆପଣମାନେ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ କହୁଛି, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, କାହାଠାରୁ କେହି ହୁଅନ୍ତି ନାହିଁ ଯେ ପର। ସେ ସ୍ନେହଟା ସବୁବେଳେ ଥାଏ ଭାଇ ଉପରେ ଆଉ ଭଉଣୀଙ୍କର। ସେଇ ସ୍ନେହକୁ ଆପଣମାନେ ବଜାୟ ରଖନ୍ତୁ। ପଇସା ପାଇଁ, ଧନ ପାଇଁ ଲୋଭ କରନ୍ତୁନି। ଆଜି ଅଛି କାଲିକି 2 ଦିନ, ଝିଅଟିଏ ଆସୁଛି ବଳି ପଡ଼ିଯାଉଛି, ତାର ସମୟ ହେଉନେଇ, ସିଏ ଚାଲି ଯାଉଛି। ଭାଇର ସମୟ ହେଉନେଇ, ସିଏ ଚାଲି ଯାଉଛି। କିନ୍ତୁ ଆମେ କ'ଣ ରାକ୍ଷୀ ବାନ୍ଧିକି କେହି କାହାକୁ ବଞ୍ଚେଇ ପାରୁଛନ୍ତି ନା ଆମେ ବଞ୍ଚି ପାରୁଛନ୍ତି? ପଇସା ଲୋଭ ନ କରି, ସ୍ନେହ ଆଦରରେ ରହି, ଶାଶୁ ଶ୍ୱଶୁରଙ୍କ ସେବା କରି, ବାପା ମାଆଙ୍କ ସେବା କରି, ତାଙ୍କରି ଅନୁମତି ହିସାବରେ ଯାହା କରିବେ, ବର୍ତ୍ତମାନ ସତ୍ୟଯୁଗ ଫେରିଆସିବ। କିନ୍ତୁ ଆମେ ଯାହା ହେଉଛନ୍ତି, ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ସେଥିରେ ଆମେ ବଞ୍ଚିତ ରୁହ। ରାକ୍ଷୀ ବାନ୍ଧିଦେଲୁ, ଗୋଟେ ପବିତ୍ର କାମ କରିଦେଇଛୁ, ଭାଇ ହାତରେ ମିଠା ଖୋଉଛୁ, ଏକବାଟି ପୁଡ଼ିଆ ଦେଇକି। ଯାହା ପାଖରେ ମୋବାଇଲଟିଏ ନାହିଁ ତା ଭଉଣୀ ରାକ୍ଷୀ ବାନ୍ଧିବନି। ଯାହାର ମୋବାଇଲ ଅଛି, ଯାହାର କ୍ୟାମେରା ଅଛି, ଯିଏ ପଇସା ଖର୍ଚ୍ଚ କରିପାରୁଛି, ସେ ହିଁ ରାକ୍ଷୀ ବାନ୍ଧିବ। ତାକୁ ଭୁଲି ଯାଅ। ସମସ୍ତେ ସମସ୍ତଙ୍କୁ ଅନ୍ତର୍ଭରା ସ୍ନେହ ଆଦର ଦେଇ ଆଜି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀଟିକୁ ପାଳନ କର। ନମସ୍କାର, ରହୁଛି। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।